ପ୍ରଦେଶରେ ଏ ମଦମୁକ୍ତି କେମିତି ହେଇପାରିବ, ନିଶା ଦ୍ରବ୍ୟର କାରବାର କେମିତି କମ୍ ହେଇପାରିବ, ତା ପାଇଁ ଆମ ସରକାର ବି କାର୍ଯ୍ୟ କରିବ। ଅବକାରୀ ବିଭାଗକୁ ଆପଣ ଏ ସଂକ୍ରାନ୍ତରେ ପ୍ରସ୍ତାବ ଦେବେ କି? ଆଲୋଚନା ହେବ କି? କାରଣ ନିର୍ବାଚନ ପୂର୍ବରୁ ଆପଣ କହୁଥିଲେ ମଦମୁକ୍ତ ଓଡ଼ିଶା କଥା। ନିଶ୍ଚୟ ଆମେ ସରକାରରେ ଆମେ ଆଲୋଚନା କରିବୁ ଯେ ଇଏ ଓଡ଼ିଶାରେ କେମିତି ମଦମୁକ୍ତି ହେଇପାରିବ, ନିଶା ଦ୍ରବ୍ୟର କାରବାର କେମିତି କମ୍ ହେଇପାରିବ। ଆମ ସରକାର ନିଶ୍ଚୟ ଏଥିପାଇଁ ପ୍ରଚେଷ୍ଟା କରିବ। ଓଡ଼ିଶା କାହିଁକି, ସମ୍ପୂର୍ଣ୍ଣ ଭାରତ ନିଶାମୁକ୍ତ ହୁଅନ୍ତା, ଏ ତ ମୋର ସଂକଳ୍ପ। ମୁଁ ଭାବୁଛି ଯଦି ଏଇ କଥା ହେଇପାରନ୍ତା, ନିଶ୍ଚିତ ଭାବେ ଆମେ ଯେଉଁ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପାଇଁ ଗୋଟେ ଶ୍ରେଷ୍ଠ ସମ୍ମାନ ହୁଅନ୍ତା, ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହୁଅନ୍ତା। ମୋ ମତରେ ଓଡ଼ିଶାରେ ମଦ ଯେଉଁଭଳି ଛତୁ ଫୁଟିଲା ଭଳିଆ ମଦ ଦୋକାନ ଖୋଲିଛି, ଗୋଟିଏ ଦିନରେ ବନ୍ଦ ନ ହେଇପାରେ, କିନ୍ତୁ ତାକୁ ପର୍ଯ୍ୟାୟକ୍ରମେ ବନ୍ଦ କରିକି ନିଶାମୁକ୍ତ ଓଡ଼ିଶା, ସମ୍ପୂର୍ଣ୍ଣ ଓଡ଼ିଶାରେ ମଦ ନିଶା ବନ୍ଦ ହେବା ଉଚିତ। କାହିଁକିନା ଆମ ଯୁବ ସମାଜକୁ ଆମେ ନୂଆ ଶକ୍ତି ଦେବା। ଯୁବ ସମାଜ ଆମର ଯେଉଁଟା ଆମ ବିରାଟ ଶକ୍ତି, ଆମ ପାଇଁ ଆଗାମୀ ଦିନରେ ଓଡ଼ିଶାର ଭବିଷ୍ୟତ। ସେମାନେ ନୂଆ ଓଡ଼ିଶା ଗଠନ କରିବାର ତାଙ୍କର ସଂକଳ୍ପ ରହିଛି, ସାମର୍ଥ୍ୟ ରହିଛି, ଶକ୍ତି ରହିଛି। ନିଶ୍ଚିତ ଭାବେ ନିଶା ବନ୍ଦ ହେଲେ, ନିଶା ମୁକ୍ତ ହେଲେ ଭଲ ଓଡ଼ିଶା ଗଠନ ହୋଇପାରିବ, ନୂଆ ଓଡ଼ିଶା ଗଠନ ହୋଇପାରିବ, ନୂଆ ସଂକଳ୍ପ ନେଇପାରିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଟିମ୍ର ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଗୋଟେ ପ୍ରଥମ କରି ଓଡ଼ିଶାରେ ସେମାନେ ନିଶା ନିବାରଣକୁ କାର୍ଯ୍ୟକାରୀ କରିବେ, ମଦମୁକ୍ତ ଓଡ଼ିଶା କରିବେ ବୋଲି ଆଜି ମନ୍ତ୍ରୀ ଘୋଷଣା କରିଛନ୍ତି।